ଗାଡ଼ି ଯାହାକୁ ଯାହା ହେଲେ ବି ସଫା ହେବାକୁ ପଡ଼ିବ। ଥରେ ଧୋଇଦେଲେ ହେଲା ଆଉ। ନହେଲେ ନ ଧୋଇଲେ ଯେଉଁ ଆମର ଦେଖନ୍ତୁ, ଛୋଟ ଛୋଟ ଯେଉଁ ଦାଗ ନେଇକି ଏରାକ, ଏରା ଛାଡ଼ିବନି। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ମୁଁ ବି ବହୁତ ବଢ଼ିଆରେ ଅଛି। ଆଉ ସାଙ୍ଗମାନେ, ଏବେ ଟିକେ ଲେଟ୍ରେ ଉଠିବା ହେଉଛି। ମୁଁ ଆଗରୁ ବହୁତ, ସାଙ୍ଗମାନେ ବିଶ୍ୱାସ କରିବେ, ସକାଳୁ ବହୁତ ସକାଳୁ ଉଠୁଥିଲି। ଏବେ କ'ଣ ଏତେ ଲେଟ୍ ହେଉଛି? ମୁଁ ଉଠୁଛି 8ଟାରେ ଏଇ 2-4 ଦିନ ହେବ। ଆଗରୁ ମୁଁ ସକାଳୁ ଉଠୁଥିଲି। ସକାଳୁ ଉଠି ଯୋଗ ଫୋଗ ବି କରେ, ମେଡ଼ିଟେସନ୍ କରେ, ସବୁ କରେ। ଏବେ କ'ଣ ହେବ, 2-4 ଦିନ ମାନେ ଉଠିବା ଟିକେ ଲେଟ୍ ହେଉଛି। 7ଟା 8ଟା ହେଇଯାଉଛି ପାଖାପାଖି ଉଠିବା। ଆଉ ଉଠା ଲେଟ୍ ହେଲେ ଦିନ ସାରା ଯେତେ କାମ କଲେ ବି ତମକୁ ଭଲ ଲାଗିବନି, ଗୋଟେ ମାନ୍ଦାଳିଆ ମାନ୍ଦାଳିଆ ଲାଗିବ। ଆଉ ଏବେ ସାଙ୍ଗମାନେ ବାହାରେ ଡ୍ୟୁଟି ଡ୍ୟୁଟି ଗେଟଅପ୍ ପୁରା ଆମର ଡ୍ୟୁଟି ଗେଟଅପ୍ ନେଇ ଯିବା ଏବେ ଡ୍ୟୁଟି। ଆଉ ଟାଇମ୍ ବି ହେଇଗଲାଣି 9:45 ପାଖାପାଖି ହେଇଯିବ। 9:45 ପାଖାପାଖି ହେଇଯିବ। ଯିବା ଡ୍ୟୁଟି। ଡ୍ୟୁଟିରେ ମୋତେ ପହଞ୍ଚିବାର ଅଛି 10:30। ନହେଲେ ଆମ ମ୍ୟାନେଜର ମୋତେ ପୁରା ଟେକିକି ଫୋପାଡ଼ିବ। Sales time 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 to time ନ ଗଲେ ପଇସାଣ ବୋଉ ଯାଇନଥିଲେ ଯେଉଁ କଟକ କି, ଗୋଟେ ମୋ ପାଇଁ ଆଣିଛନ୍ତି କି ଚାବି ରିଙ୍ଗ ଷ୍ଟାଣ୍ଡ। ଚାବି ବି ରହିପାରିବ, ଉପରେ ଫୋନ୍ ବି ରହିପାରିବ। ମୋ ବୋଉ ଯାଇଥିବ ଯୁଆଡ଼େ, ଯାହାହେଲେ ଗୋଟେ ଜିନିଷ ନେଇକି ଆସିବ ମୋ ପାଇଁ। ଖାସ୍ ଜିନିଷ କହିବାକୁ ଗଲେ। ଆଉ ଆଣିଛି ଏଇଟା, ଭଲ ନା ନାହିଁ? ଗାଡ଼ି ଚାବି ଫାବି ରଖିବା ପାଇଁ ସୁବିଧା, ଫୋନ୍ ବି ଉପରେ ରହିଯିବ। ଅବସ୍ଥା ମୋର ଦେଖ। ଗାଡ଼ି ଆଜି ଯାହା ହେଇଯାଉ ଧୋଇବା। କାହିଁ ଧୋଇନଥିଲି କହିଲେ, ଯେଉଁ ଆମର ବର୍ଷା ହେଉନଥିଲା ଏବେ 2-4 ଦିନ, କାଳ ବୈଶାଖୀ ଥିଲା, ସେଥିପାଇଁ ଗାଡ଼ି ଫାଡ଼ି ମୁଁ ଧୋଇନଥିଲି। ଆଉ ଧୋଇଲେ ବି କ'ଣ ହେଲା? ଯେଉଁ ଗୋଟେ ଯେଉଁ କାଦୁଅ ଫାଦୁଅ ଅଛି, ଫେର ତ ସେ ଯାହାକୁ ସେୟା ହେଇଯିବ। ଧୋଇ କିଛି ଲାଭ ନାହିଁ। ଆଜି ଦେଖନ୍ତୁ, ଗାଡ଼ି ଯାହାକୁ ଯାହା ହେଲେ ବି ସଫା ହେବାକୁ ପଡ଼ିବ। ଥରେ ଧୋଇଦେଲେ ହେଲା ଆଉ। ନହେଲେ ନ ଧୋଇଲେ ଯେଉଁ ଆମର ଦେଖନ୍ତୁ, ଛୋଟ ଛୋଟ ଯେଉଁ ଦାଗ ନେଇକି ଏରାକ, ଏରା ଛାଡ଼ିବନି। ଆପଣ ବିଶ୍ୱାସ କରିବେ, ଆଜି ଆଜି କି ଲାଇନରେ ମୁଁ କାମ କଲି, ମାନେ ଭାରି ହଇରାଣ। ଆଉ ଗୋଟେ ଦିନ ବ୍ଲଗ୍ କରିଛି। ସକାଳେ ଯେତିକି କରିଥିଲି, ଆରମ୍ଭ କରି ଆମର ନା ଇଣ୍ଟ୍ରୋଡକ୍ସନ୍ ଦେଇଦେଇକି ଆଇଥିଲି, ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଆଜି ଆସି 7ଟା କେତେଟା, 9ଟା ବାଜିଲାଣି, 9ଟା 10-15 ପାଖାପାଖି ହେଲାଣି। ସବୁ ଏଇ ଲାଇନ୍ରେ ମୁଁ କାମ କରିବି, କେମିତି କ'ଣ କରିବି, ଆଗକୁ କରିବି। ଏ ତ ଡେଲି କାମ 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 କାମ। ମୋ ଗାଡ଼ିରେ ଟାଇମର୍ଟା ଶୋ କରୁଛି। ଟାଇମର୍ଟା ଆପଣଙ୍କୁ ଦେଖେଇଥାନ୍ତି। ମୁଁ ତ ଗୋଟିଏ ଫୋନ୍, ମୋ ଟାଇମର୍ଟା ଯିବନି। ଟାଇମ୍ କେତେ କାମ, ସଂସ୍ଥା ବୁଡ଼ିବା କଥା ନା ଆଉ କାମ। କିନ୍ତୁ ଆଜି ସତ କଥା, ବହୁତ କାମ ଥିଲା। ସକାଳ 9ରେ ଯିବୁ, ରାତି 9ରେ ଆସିବୁ ନା। ଲୋକଙ୍କ ସେବାରେ ଚାଲିଛି। ଲୋକଙ୍କ ସେବା କ'ଣ, ମାଗଣା ତ କାମ ଯାହା ଦିନ ସାରା। ଆଉ ଲୋକଙ୍କ ସେବା କାମ, ଏଇଟା କାମ କହନ୍ତି। ଲୋକଙ୍କ ସେବା କ'ଣ ଆମେ କରିପାରୁଛୁ? କହିବାକୁ ଗଲେ ଆମେ କୋଉଠି ସେବକ ହେଇପାରିବୁ? ସମୟ 9:45 ପାଖାପାଖି ହେବ, 9:45। ଘର ପାଖାପାଖି ବି ହେଇଗଲାଣି। ଏ ହେଲା ଆଉ ଆମ ଘରଟା। ଆଉ ଗୋଟେ ଘର ଛାଡ଼ିକି ଆଉ ଗୋଟେ ଘର ଆମ ଘର। ପୁରା 9:45 50 ସୁଦ୍ଧା ମୁଁ ଆସି ଘରେ ସବୁବେଳେ ପହଞ୍ଚି। ଘର ହେଇଗଲା, ଏଟା ଆମ ଘର। ଟାଇମ୍ 10:15, 10:30 ପାଖାପାଖି ହେବ। ଆଉ ଘରେ ତ ପହଞ୍ଚି ଖାଇ ପିଇ ହଁ ବ୍ଲଗ୍ ବି କରୁଛି ମୁଁ। ମାନେ ସକାଳ 9ରୁ ଆରମ୍ଭ କରୁଛି, ଦିନ ସାରା କିଛି କରି ହିଁ ପାରୁନି ବ୍ଲଗ୍। କ'ଣ କରିବି? ଯେଉଁ କାମ ବି କରୁଛି, ଆଜି କେମିତି କ'ଣ କରିବି? ଯେଉଁ ଦିନ ଟିକେ ଭଲସେ କରିପାରୁଛି, ତାପରେ ଆଉ ଗୋଟେ ଦିନ ପୁରା କରିପାରୁନି। ଫେର୍ ସକାଳ 9ରେ ବ୍ଲଗ୍ ଷ୍ଟାର୍ଟ କଲି, ଫେର୍ ରାତିରେ 9, ଫେର୍ ଆସିଲା ବେଳେ ବ୍ଲଗ୍ ମାନେ ଆରମ୍ଭ ଇଏ କରୁଛି। ଫେର୍ ଦେଖାଯାଉ ଯାହା ହେବ, ଆଗକୁ ଦେଖାଯିବ। ସେଇଟା ଆଉ କିଏ ଦେଖୁଛି ନା ନାଇଁ? ଆଗକୁ ଯାହା ହେବ ଦେଖାଯିବ। ଆଉ ଏବେ ସାଙ୍ଗମାନେ ଟୋଟାଲି 10:30 ପାଖାପାଖି ହେଇଯିବ। ପୁରା ଖାଇ ପିଇ ସାରି ଆଉ ବ୍ଲଗ୍ ଏବେ ଚାଲିଲି ଶୋଇବି। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହୁଛି, ଟାଟା, ଗୁଡ୍ ନାଇଟ୍।